କିଛି ଦିନ ତଳେ ମୋର ଗୋଟେ ସାଙ୍ଗ ମୋତେ ପଚାରିଲା, ତୁ ରାତି ସାରା ଶୋଉନୁ? ମୁଁ କହିଲି ଶୁଏ, ବଟ୍ ବେଳେବେଳେ ନିଦ ହୁଏନି ମୋତେ। ତ ସେ ମୋତେ କହିଲା, ଯଦି ରାତି ସାରା ଶୋଉନୁ ତାହେଲେ ତୁ କରୁଛୁ କ'ଣ? ତ ମୁଁ କହିଲି, ତ କରିବା ପାଇଁ ଥୋଡ଼ି ଲାଇଫ୍ରେ କିଛି କମ୍ ଜିନିଷ ଅଛି। ମୋତେ ଭଲ ଲାଗେ ଷ୍ଟୋରି ଲେଖିବାକୁ, ବୁକ୍ସ ପଢ଼ିବାକୁ, ଡାଇରୀ ଲେଖିବାକୁ, ନେଟଫ୍ଲିକ୍ସ ଦେଖିବାକୁ, ମୁଭିଜ୍ ଦେଖିବାକୁ, ଡ୍ରାମା ଦେଖିବାକୁ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଥିଙ୍ଗ ଓଭର ଥିଙ୍କିଂ କରିବାକୁ। ତାପରେ ସେ ମୋତେ କହିଲା, ନା ଏମିତି କିଏ ନା ତ କିଏ ଗୋଟେ ଥିବ, ପଛେ ଟିକେ ଲେଟ୍ରେ ହଉ ପଛେ ତୁ ତାକୁ ରିପ୍ଲାଏ ଦେଉଥିବୁ ଆଣ୍ଡ ରାତି ସାରା ତା ସହିତ କଥା ହେଉଥିବୁ। ମୁଁ କହିଲି ନା, ସେମିତି କିଏ ନାହିଁ। ତାପରେ ସେ ମୋତେ କହିଲା, ଏ ଦୁନିଆରେ ଏମିତି କୌଣସି ଲୋକ ନାହିଁ ଯିଏ କଣ୍ଟିନ୍ୟୁ କେବଳ ମୁଭିଜ୍ ଦେଖିବ କି ବୁକ୍ସ ପଢ଼ିବ ଆଉ ରାତି ସାରା 11 ଘଣ୍ଟା 12 ଘଣ୍ଟା ଏକୁଟିଆ ରହିଯିବ। ତ ମୁଁ କହିଲି, ଯେତେବେଳେ ତୁମେ ଏକୁଟିଆ ବଞ୍ଚିବା, ଏକୁଟିଆ ରହିବା ଆଉ ନିଜକୁ ଭଲ ପାଇବା, ନିଜ କାମକୁ ଭଲ ପାଇବା ଶିଖିଯିବ ନା, ସେତେବେଳେ ଦିନ ହଉ କି ରାତି ତୁମକୁ କିଏ ଦରକାର ହିଁ ନାହିଁ।